हेलो गाइस दिस इज विकी जय श्री जगन्नाथ वेलकम करते आ गोटे मोर न्यू ब्लॉग को आज आम आसी पहुंची जाइए नीलगिरी हाट को माने मंगलवार रे पाग भी बहुत खराब अच्छे एबे वर्षा मध्य होउचे आम आसी नीलगिरी हाट रे पहुंच जाइए एबे कारण आम नीलगिरी हाट रे कौन कौन सब मिलुची आ केमती केमती रेट सब मिलुची आपन से सब शेयर करिवा तो नीलगिरी मार्केट एते सुंदर भी को खरा भी होउची आ पाग भी पूरा वर्षा भी पडुची टिके टिके वर्षा भी पडुचु ଆଉ ଆମେ ଆସିକି ପହଞ୍ଚି ଯାଇଛେ ପୁରା ହାଟ ପାଖରେ ମାନେ ଯୋଉଠି ପାଖରୁ ହାଟ ଷ୍ଟାର୍ଟିଂ ହେଇଛି ଆମେ ସେଇଠି ଆସିକି ପହଞ୍ଚି ଯାଇଛେ ଚାଲନ୍ତୁ ଯିବା ଏବେ ହାଟ ଭିତରକୁ ମୋ ସହିତ ତମେ କିସ ବିକ୍ରି କରୁଛ ଏଗୁଡା କିସ ବିକ୍ରି କରୁଛ ଏଗୁଡା ଏଇ କଦଳୀ ଆମ୍ବ ପାଗଡାପୁଳି ହଳଦୀ ଆମ୍ବ କି ଆମ୍ବ ଏଟା କଲିମି ଆମ୍ବ ଏଗୁଡା ସବୁ ଭାଗ ହିସାବରେ ମିଳୁଛି ବୋଧେ ହଁ ଏ ଭାଗ କେତେ ଅଛି ଏଗୁଡା 20 ଟଙ୍କା ଆଉ ଇଏ ପଣସ ଇଏ ପଣସ 80 ଟଙ୍କା ଏଇ ଆମର ଏଗୁଡା କି କୁଳି କୁହନ୍ତି ଏଇଗୁଡା ଏଇଗୁଡାକୁ ପାଗଡାପୁଳି ମାନେ ସେ ବଣ ଏରିଆରୁ ହୁଏ ଏଗୁଡା ବୋଧେ ଏଗୁଡା ଅଦା ହଳଦୀ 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 ହଉ ହଉ ମତେ ଏମିତି ଶାଗ ଏଇଠି ମିଳୁଛି ଆମେ ପଳେଇ ଆସେ ଏଟା କି ଶାଗ ଅଛି ଭାଇ ଏଟା ଆଉ ଇଏ ଗଡିଆ କଳମ ଏଗୁଡା ହଉ ମାନେ ଏଗୁଡା କିସ ମାନେ ବିଡା କେତେରେ କିସ ମିଳୁଛି ଏଗୁଡା ମାନେ ବିଡା 5 ଟଙ୍କା 5 ବିଡା କୁ 20 ଟଙ୍କା ଆଉ ଇଏ ଓଜନ ହିସାବରେ ମିଳୁଛି ଏଗୁଡା ଓହୋ ଏଟା ଦେଖ ତ ପୁରା ଲମ୍ବା ଲମ୍ବା ପର୍ଯ୍ୟନ୍ତ ଏଗୁଡା ପୁରା ଲୋକ ବସିଛନ୍ତି ମାନେ ଏଗୁଡା ମଫସଲି ଏରିଆରୁ ଆସିଛନ୍ତି ମାନେ ଏଗୁଡା ସବୁ ଗାଉଁଲି ଟାଇପ ର ପୁରା ଦେଶୀ ଟାଇପ ର ଏଗୁଡା ତାଙ୍କ ବାଡିର ସବୁ ମାନେ ପରିବା ମରିବା ଲଗେଇଛନ୍ତି ସବୁ ନେଇକି ଆସୁଛନ୍ତି ବହୁତ ଦୂର ଦୂର ପର୍ଯ୍ୟନ୍ତ ବସିଛନ୍ତି ଆଉ ପଛପଟକୁ ଆମର ସେଇ ପଛପଟ ପୁରା ହେଇଗଲା ମନ୍ଦିର ଆଡକୁ ଯିବା ରାସ୍ତାରେ ସେ ଗୋଟେ ହାଟଟା ଗୋଟେ ପଡିଛି ଆଉ ଆମେ ଏପଟେ ଦେଇକି ଯାଉଛେ ଦେଖିବା ଆଉ କଣ କଣ ସବୁ ପଡିଛି ଦେଖିବା ତାପରେ ଆମେ ହାଟ ଭିତରକୁ ବି ମଧ୍ୟ ଯିବା ଏଠି ଆମର ହାଟଟା ମଧ୍ୟ ଏବାଟେ ଷ୍ଟାର୍ଟ ହେଇଯାଉଛି ପତଳା ଗଳି ଭିତରେ ହାଟଟା ଷ୍ଟାର୍ଟ ହେଇଯାଉଛୁ ସବୁ ଦୋକାନ ଏଇ ଗଳି ଭିତରେ ସବୁ ରକମ ଦୋକାନ ପଡିଛି ଏଠି ଚାଲନ୍ତୁ ଯିବା ହାଟ ଭିତରେ କଣ କେମିତି କି ସବୁ ମିଳୁଛୁ ସବୁ ଦେଖିବା ହାଟଟା ବହୁତ ଦୂର ପର୍ଯ୍ୟନ୍ତ ବିତିଛି ମାନେ ମୁଁ କେବେ ତ ଆସିନାହିଁ ହାଟ ଭିତରୁ ମୁଁ ବାହାରୁ ବାହାରୁ ଏକ୍ସପ୍ଲୋର କରିକି ପଳେଇଛି ତ ଚାଲନ୍ତୁ ହାଟ ଭିତରକୁ ଯାଇକି ଦେଖିବା କଣ କଣ ସବୁ ଆପଣଙ୍କୁ ମିଳୁଛି ଗୋଟେ ଆସି ସାରିଲା ପରେ ଏବେ ଗୋଟେ ଦୋକାନ ଆମେ ଦେଖିଲେ ମାନେ ଏଠି ସବୁ ଦୁକ୍ତା ମୁକ୍ତା ସବୁ ମାନେ ଗୋଟେ ଦୁକ୍ତା ଗୁଡା ବୋଧେ ବନେଇକି ଆଣ ବୋଧେ ଘରୁ ନା ପତ୍ର ସବୁ ଆସେ ସିଆଡୁ ହେଇକି ଏଗୁଡା ସବୁ ହଳଦୀ ମଳଦୀ ସବୁ ମାନେ ଏଗୁଡା କିସ ମାନେ କିଲୋ ହିସାବରେ ଅଛି ନା ଯିଏ ଯେମିତି ହିସାବରେ ନେଇପାରିବ ତାର ଓ ସେଗୁଡା ସବୁ ବୋଧେ ପ୍ୟାକେଟ ଅଛି ସେଗୁଡା ଆଉ ମତେ ଗୋଟେ ଏଇଟା ଯେ ସମୟ ମୁଁ ପ୍ରାୟ ହାଟକୁ ଯାଇକି ଦେଖିଛି ଏଇଟା କି ସାବୁନ ଏଟା କୁହନ୍ତି ଏଇଟାକୁ ମୁଣ୍ଡା ସାବୁନ ମାନେ ଏଇଟା କିଛି ମାନେ ଲଗାନ୍ତି ନା ମାନେ ଲୁଗା ସଫା କରନ୍ତି ହଉ ହଉ ଆମେ ଏବେ ଆସି ପୁରା ମେନ୍ ହାଟ ପାଖରେ ପହଞ୍ଚି ଯାଇଛୁ ଯୋଉଠି ମାନେ ସବୁ ପ୍ରକାର ଦୋକାନ ଏକା ଅଛି ଦେଖିବା ତ ଏଇଠି ଖଡା ଏକା ଦୋକାନ ମାନେ ମାଛ ମାଛ ଧରିବା ପାଇଁ ଖଡା ଏଠି ଜାଲ ମାଲ ଦୋକାନ ଅଛି ଏପଟ ସାଇଡ ବି ଦୋକାନ ଅଛି ପୁରା ଦୋକାନ ଟାକୁ ପୁରା କସ୍ମେଟିକ ଜିନିଷ ଏକା ସବୁ ମିଳିଯାଉଛି ଏପଟ ସାଇଡ ର ପନିପରିବା ଏକା ସବୁ ଅଛି ଚାଲନ୍ତୁ ଯିବା ଭିତରକୁ ଦେଖିବା ଆହୁରି ଆଗକୁ ତ ହାଟ ଅଛି ଦେଖିବା ଚାଲନ୍ତୁ ଯିବା ଭିତରକୁ ଯାଇକି ଦେଖେଇବା ଆପଣ ମାନଙ୍କୁ ଭିତରକୁ ଆସିକି ପହଞ୍ଚି ଯାଇଛେ ତାପରେ ଦେଖିପାରୁଥିବେ ଏବାଟେ ବି ଚାଲିଛି ସବୁ ଗ୍ରୋସରୀ ଜିନିଷ ଏକା ସବୁ ମିଳୁଛି ଏପଟେ ପୁରା ଗ୍ରୋସରୀ ମୋସରୀ ଜିନିଷ ଆଳୁ ପିଆଜ ଆଉ ସେପଟକୁ ବି ହାଟ ଅଛି ଭିତର ସାଇଡ ଟାକୁ ବି ହାଟ ଅଛି ସେପଟେ ଯାଇକି ଚାଲନ୍ତୁ ଯିବା ଆଉ ଏଇଠି ତ ଏଣ୍ଟ୍ରି ପାଖରୁ ଆମକୁ ଦେଖି ମିଳିଗଲାଣି ବଢିଆ ବଢିଆ ଶୁଖୁଆ ଆଇଟମ ସବୁ ମାନେ ଶୁଖୁଆ କି ସବୁ ପ୍ରକାର ବିଭିନ୍ନ ପ୍ରକାର ଶୁଖୁଆ ମିଳିଗଲାଣି ଭାଇ ଭାଇ ଏଠି କି ଶୁଖୁଆଟା ଏଇଟା ସାପୁଆ ଶୁଖୁଆ ଇଏ କେତେ କେତେ ଟଙ୍କା କିଲୋ ଅଛି ଭାଇ ଆଉ ଏଟା ଏଟା କି ଶୁଖୁଆ 200 ଟଙ୍କା ଖାଲି କି ଶୁଖୁଆ ଏଟା ପିଲ ଛୁଆ ଆମର ସବୁ ବିଭିନ୍ନ ପ୍ରକାର ବୋଧେ ଶୁଖୁଆ ଅଛି ଓହୋ ଆଉ ଇଏ କି ମାଛ କୁହନ୍ତି ଆସୁଆ ଓହୋ ଭାଇ ଆଉ ମାନେ ମାନେ ସବୁ ସବୁ ମାନେ କି ବାର ହାଟ ପଡେ ଶନିବାର ଆଉ ମଙ୍ଗଳବାର ଦିଟା ହାଟ ହିଁ ହୁଏ ଜମା ହଁ ଆଉ ଚାଲନ୍ତୁ ଏପଟେ ସାଇଡ ର ବି ସେଇ ଆଇଟମ ଏଇଠି ମିଳୁଛୁ ଆଉ ସେପଟ ସାଇଡ ର ତ କିସ ମିଳୁଛି ମାଛ ଆଇଟମ ମିଳୁଛି ସେପଟ ସାଇଡ ଟାକୁ ଯିବା ଫାଷ୍ଟ ଆମେ ଏଇପଟ ସାଇଡ ଟାକୁ ଆମେ କଭର କରିସାରିବା ତାପରେ ସେଇପଟ ସାଇଡ ଟାକୁ ଆମେ ଯିବା ଏଠି ଭାଗ ବି ଆମେ ଆ ଭିତରେ ଅପସନ ବି ଅଛି ଭାଗ ଟାଇପ ର ବି ଜିନିଷ ମିଳିପାରୁଛି ଭାଇ ଏଗୁଡା ସବୁ ଭାଗ ହିସାବରେ ମିଳୁଛି ବୋଧେ ଏଗୁଡା ମାନେ 10 ଟଙ୍କା ଭାଗ ଅଛି ବୋଧେ ସବୁ ଏଗୁଡା ବି ପ୍ୟାକେଟ ବି ମିଳୁଛୁ ପ୍ୟାକେଟ ଗୁଡା ବି ଭାଇ ସେଇ 10 ଟଙ୍କା ଏପଟେ ସେ ପ୍ୟାକେଟ ବି ମିଳୁଛୁ ଏପଟ ସାଇଡ ବି ପରିବା ମରିବା ଆଇଟମ ବି ପଡିଛି ଏପଟ ସାଇଡ ର ବି ଏପଟ ସାଇଡ ପରିବା ପଡିଛି ସେପଟ ମାନେ ଆମେ ସେଇ ବାଟୁ ଏଣ୍ଟ୍ରି ଆଇଲେ ସେବାଟେ ବି ରାସ୍ତା ଥିଲା ଏପଟେ ବି ରାସ୍ତା ଅଛି ଆମେ ଏଇ ବାଟେ ଦେଇକି ହିଁ ଆସିଛେ କେବଳ ଏଇ ଏରିଆଟାରେ ହିଁ ଭିଡ ବେଶୀ ଅଛି କାରଣ ଏଇଠି ମାଛ ଆଇଟମ ମିଳୁଛି ଏଇ ସାଇଡ ର
ଏଇ ସାଇଡ ଏରିଆଟା ପୁରା ମାଛ ଆଇଟମ ମାନେ ବଡ ଗଛ ତଳେ ହିଁ ମିଳୁଛି ପୁରା ମାଛ ଆଇଟମ ପୁରା ଏପଟ ସାଇଡ। ଚାଲନ୍ତୁ କି କି ମାଛ ଅଛି ଆପଣଙ୍କ ସହିତ ସବୁ ସେୟାର କରିବା। ଏଠି ମାଛ ବି ଏଠି ଅପସନ ଅଛି। ଏଠି ଭାଇ ଭାଇ ଏଠି କି ମାଛ ଏଇଟା? ଭାଇ ଏଠି କି ମୋ ସାଇଡ କି ମାଛ ଏଇଟା? ଚାଇନା ପାମ୍ପଲେଟ କେତେ କିଲୋ ଅଛି? 100 ଟଙ୍କା କିଲୋ। ଆଉ ସିଏ ମାଛ କି ମାଛ ସେଇଟା କି ମାଛଟା? ସବୁ ପ୍ରକାର ମାଛ ଆ ଭିତରେ ବି ଅଛି। ଏପଟ ସାଇଡ ର ବି ସେଇ ମାଛ ଅଛି। ସେପଟ ସାଇଡ ବାହାଲକା ବି ସେଇଠି ଅଛି। ଆଉ ସିଏ ଦେଶୀ ମାଛ ଯାଉଛି ପୁରା ସେପଟ ସାଇଡ ଟା। ଆଉ ଏପଟ ସାଇଡ ମୋଷ୍ଟ ମାନେ ହାଟରେ ଯେଟା ପ୍ରସିଦ୍ଧ ସେଟା ମାନେ ହାଣ୍ଡିଆ ପ୍ରସିଦ୍ଧ ସେଇଠି। ସେପଟ ସାଇଡ ହାଣ୍ଡିଆ ଚାଲିଛି। ଏପଟ ସାଇଡ ଚାଖେଣା ପୁରା ଆପଣ ତ ଦେଖିଲେ ପୁରା ହାଟଟା ଏମିତି ହିଁ କିଛି ଅଛି। ଶନିବାର ମଙ୍ଗଳବାର 2 ଦିନ ହିଁ ହାଟଟା ପଡେ। ଭାଇ ଯେଟା କହିଲେ ମାନେ ଶନିବାର ଆଉ ମଙ୍ଗଳବାର 2 ଦିନ ହିଁ ହାଟଟା ପଡେ। ଆପଣ ଶନିବାର ମଙ୍ଗଳବାର ଯେଇ ଦିନ ବି ଆସିପାରିବେ। ଆପଣ ଆସିକି ହାଟ ଭିତରେ ଏକ୍ସପ୍ଲୋର କରିକି ବିଭିନ୍ନ ପ୍ରକାର ଜିନିଷ ମିଳୁଛି ଆପଣ ନେଇପାରିବେ ସେଠୁ। ହାଟରୁ ବାହାରିକି ସିଧା ଜଗନ୍ନାଥ ମନ୍ଦିର ପାଖକୁ ପୁରା ପଳେଇ ଆସିছে। ଜଗନ୍ନାଥ ମନ୍ଦିର ଭିଉ ଆପଣଙ୍କୁ ଦେଖଉଛୁ। ରଥ କାମ ବି ଜୋରସୋର ଚାଲିଛି। ଆଉ କିଛି ଦିନ ପରେ ବି ଆମ ରଥ ବି ଅଛି ନୀଳଗିର। ନୀଳଗିର ରଥ ବି ବହୁତ ଜୋରସୋର ମନା ହୁଏ। ଆପଣ ଦେଖନ୍ତୁ କାର୍ଯ୍ୟକ୍ରମ କେମିତି ସବୁ ଚାଲିଛି। କିଏ ରହିଗଲା ରଥର ଆମର ସବୁ ସିଢି ବନା ମାନେ ଲୋକ ଯେବାଟେ ଦେଇକି ଯାଆନ୍ତି ଉପରକୁ ସେଟା ବନା ସରିଗଲାନି। ଆଉ ଉପର ପର୍ଯ୍ୟନ୍ତ ପୁରା କାମ ସରିଗଲାନି। ପେଣ୍ଟିଂ ଏକା ବି ସବୁ ସରିଗଲାନି। ଆଉ ଏପଟ ସାଇଡ ର ବି ସବୁ ଚାଲିଛି କାର୍ଯ୍ୟକ୍ରମ ଏକା ମାନେ ଯେ ରଙ୍ଗୋଲି ଏକା ଯେ ବନା ହୁଏ। ପୁରା ରଙ୍ଗୋଲି ଏକା ବନାବନି ସବୁ କାମ ସବୁ ଚାଲିଛି ଏପଟ ସାଇଡ ଟାର। ଆଉ ଏ ରଥଟା ବି ଆମର ଯାଏ ଜଗନ୍ନାଥ ମାନେ ବଡ ରଥଙ୍କ ପଛେ ପଛେ ରଥଟା ବି ଯାଏ। ଆଉ ସବୁ କାର୍ଯ୍ୟକ୍ରମ ସବୁ ଚାଲିଛି ଜୋରସୋର ଟାଇପ ର। ଆଉ ସେଟା ତ ରହିଗଲା ଆମର ଜଗନ୍ନାଥ ମନ୍ଦିର। ଆଉ ଇଏ ତ ରଥ ରହିଗଲା ପୁରା। ଭିଉ ତ ଆପଣ ଦେଖିପାରୁଥିବେ ପୁରା ରଥର ଭିଉ। ଆଉ ସେପଟ ସାଇଡ ର ରାସ୍ତା ବ୍ଲକ କରିଦେଇଛନ୍ତି କାରଣ ସେପଟ ସାଇଡ ମାନେ ରଥ କାମ ହଉଥିବା ହେତୁ ସେପଟ ସାଇଡ ର ପୁରା ବଡ ଯାନ ହେରିକା ସବୁ ଯିବା ଆସିବା ସେପଟ ସାଇଡ ରୁ ପୁରା ବନ୍ଦ କରିଛନ୍ତି। ଆଉ ଏପଟ ସାଇଡ ରୁ ପୁରା ଚାଲିଛି ତ ଆମ ରଥ କାମ ପୁରା ଚାଲିଛି ଜୋରସୋର। ଆପଣ ଦେଖନ୍ତୁ ଏପଟ ସାଇଡ ରଥ କାମ ବି ଚାଲିଛି ଜୋରସୋର। ପୁରା ମ୍ୟାକ୍ସିମମ୍ 50% କାମ ସରିଗଲାନି। ମାନେ ତଳ ଷ୍ଟ୍ରକ୍ଚର କାମ ସରିଗଲାନି। ଖାଲି ଉପର ଷ୍ଟ୍ରକ୍ଚର କାମ ଏକା ଅଛି। ଆଉ କପଡା ଏକା ସବୁ ପଡିବାର ଅଛି ରଥର। ପୁରା ଏବେଟେ ପୁରା ଚକା ମକା ଆଉ ସବୁ ହେଇଛି କାରୁକାର୍ଯ୍ୟ ଏକା ସବୁ ବି ସରିଗଲାନି ପୁରା ଫିଟିଙ୍ଗ ହବା। ତ ଦେଖିପାରୁଥିବେ ସେପଟ ସାଇଡ ଜଗନ୍ନାଥ ଲୋକଙ୍କ ସେପଟେ ଯାଇକି ଉପରେ ବି ଆରାମସେ ଫଟୋ ଫଟୋ ଉଠେଇ ପାରୁଛନ୍ତି। ଆଉ ଯଦି ଏଇଠି ମୁଁ ବ୍ଲଗ କୁ ଏଣ୍ଡ କରୁଛି। ଯଦି ଆପଣ ମାନଙ୍କୁ ଯଦି ବ୍ଲଗ ଟି ପସନ୍ଦ ଆସିବ ଲାଇକ୍ କମେଣ୍ଟ ସେୟାର ଆଉ ସବସ୍କ୍ରାଇବ ନିହାତି କରିବେ।